ବହୁ ଦିନ ତଳ କଥା। ହରିପୁର ଜଙ୍ଗଲରେ ଦୁଇଟି ଚଢ଼େଇ ଖୁବ୍ ଆନନ୍ଦରେ ଉଡ଼ି ବୁଲୁଥିଲେ। ହଳଦିଆ ରଙ୍ଗର ଚଢ଼େଇର ନାଁ ଥିଲା କିଟୁ ଚଢ଼େଇ, ଆଉ ବାଇଗଣୀ ରଙ୍ଗର ଚଢ଼େଇର ନାଁ ଥିଲା ଟିନି ଚଢ଼େଇ। ଦୁହେଁ ମିଶି ଜଙ୍ଗଲରେ ଖୁବ୍ ଉଡ଼ି ବୁଲନ୍ତି, ଆଉ କିଛି ଖଟା ମିଠା କୋଳି ଆଣି ନିଜ ବସାରେ ରଖି ଦୁହେଁ ମିଶି ଖାଆନ୍ତି। ଏମିତି ସବୁଦିନ ଜଙ୍ଗଲରୁ କିଛି ଫଳମୂଳ ନିଜ ବସାକୁ ନେଇ ଆସନ୍ତି, ଆଉ ସେଠାରେ ଖାଇ ଖାଇ ଖୁବ୍ ମଜା କରନ୍ତି। ଏମିତି କିଛି ଦିନ ବିତିଗଲା। ଆଉ ଦିନେ ହଠାତ୍ ଟିନି ଚଢ଼େଇ ତା ବସାରେ ଗୋଟେ ସୁନ୍ଦର ଅଣ୍ଡାଟିଏ ଦେଲା। ଟିନି ଚଢ଼େଇ ଭାରି ଖୁସିରେ ଥିଲା, କାରଣ ସିଏ ଦେଇଥିବା ସେଇ ସୁନ୍ଦର ଅଣ୍ଡାଟିରୁ ଆଉ ଗୋଟିଏ କୁନି ଚଢ଼େଇ ବାହାରିବ। ଆଉ କିଛି ସମୟ ପରେ କିଟୁ ଚଢ଼େଇ ସେଠାରେ ଆସି ପହଞ୍ଚିଲା, ଆଉ ସେଠାରେ ସେଇ ସୁନ୍ଦର ଅଣ୍ଡାଟିକୁ ଦେଖି ଖୁସିରେ ନାଚିବାକୁ ଲାଗିଲା। ଟିନି ଚଢ଼େଇ ଆଉ କିଟୁ ଚଢ଼େଇ ସେଇ ଅଣ୍ଡାଟିର ଖୁବ୍ ଯତ୍ନ ନିଅନ୍ତି। ଆଉ ଦେଖୁ ଦେଖୁ ଏମିତି କିଛି ଦିନ ବିତିଗଲା। ଆଉ ଏମିତି କିଛି ଦିନ ଯିବା ପରେ ସେଇ ଅଣ୍ଡାଟିକୁ ଫଟେଇ ଗୋଟେ କୁନି ଚଢ଼େଇ ଛୁଆ ବାହାରିଲା, ଯିଏକି ଦେଖିବାକୁ ଭାରି ସରଳିଆ ଆଉ ସୁନ୍ଦର ଥିଲା। ଆରେ ଟିନି ଚଢ଼େଇ, ଦେଖିଲୁ ଦେଖିଲୁ ଆମ କୁନି ଚଢ଼େଇଟି କେତେ ସୁନ୍ଦର ଆଉ ସରଳିଆ ହୋଇଛି। ତାକୁ ଦେଖିଲେ ସତରେ ମନ ଭରି ଯାଉଛି। ଆରେ ହଁ କିଟୁ ଚଢ଼େଇ, ତମେ ଠିକ୍ କଥା କହିଛ। ଆମ କୁନି ଚଢ଼େଇକୁ ଦେଖିଲେ ପୁରା ମନ ଭରି ଯାଉଛି। ଏମିତି କିଟୁ ଚଢ଼େଇ ଆଉ ଟିନି ଚଢ଼େଇ ସେଇ କୁନି ଚଢ଼େଇର ଖୁବ୍ ଯତ୍ନ ନିଅନ୍ତି। ଏବେ କିଟୁ ଚଢ଼େଇ ଏକା ସବୁଦିନ ଜଙ୍ଗଲକୁ ଉଡ଼ିଯାଏ କୁନି ଚଢ଼େଇ ଆଉ ଟିନି ଚଢ଼େଇ ପାଇଁ ଫଳମୂଳ ଆଣିବାକୁ। ଟିନି ଚଢ଼େଇ ଆଉ କୁନି ଚଢ଼େଇ ଫଳମୂଳ ଖାଇ ନିଜ ବସାରେ ଖୁବ୍ ଖୁସିରେ ରୁହନ୍ତି। ଏମିତିରେ କିଛି ଦିନ ଚାଲିଗଲା। କୁନି ଚଢ଼େଇଟି ମଧ୍ୟ ଧୀରେ ଧୀରେ ବଡ଼ ହେବାକୁ ଲାଗିଲା। ଟିନି ଚଢ଼େଇ ଆଉ କିଟି ଚଢ଼େଇ ଚିନ୍ତା କଲେ, ଏବେ କୁନି ଚଢ଼େଇ ନିଜ ବସା ଛାଡ଼ି ଆକାଶରେ ଉଡ଼ିବାର ସମୟ ଆସିଗଲାଣି। କିଟୁ ଚଢ଼େଇ ଆଉ ଟିନି ଚଢ଼େଇ କୁନି ଚଢ଼େଇକୁ ନିଜ ବସା ଛାଡ଼ି ଆକାଶରେ ଉଡ଼ିବାକୁ କୁହନ୍ତି, କିନ୍ତୁ କୁନି ଚଢ଼େଇ ରକ୍ ଠକ୍ ମନା କରିଦେଲା। ନିଜ ବସା ଛାଡ଼ି ଆକାଶରେ ଉଡ଼ିବାକୁ ତାକୁ ଭାରି ଭୟ ଲାଗୁଛି। ଦର୍ଶକ ବନ୍ଧୁ, କ'ଣ କଲେ କୁନି ଚଢ଼େଇଟି ଆକାଶରେ ଉଡ଼ିବ? ଆପଣ ଆମକୁ କମେଣ୍ଟରେ ଲେଖି ଜଣାନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ଏଇଭଳି କୁନି କୁନି ଗପ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।